ଜଗତର ନାଥ ଜଗନ୍ନାଥଙ୍କୁ ଅଟକାଇ ପାରିଲେନି ଇନ୍ଦ୍ର। ପହଣ୍ଡି ବେଳେ ହେଲା ଏମିତି ଭକ୍ତ ତାଜୁବ। କାଳିଆ ନିର୍ଦ୍ଦେଶରେ ବନ୍ଦ ହୋଇଗଲା ଧୁ ଧୁ ବର୍ଷା। ଭାବରସରେ ଭକ୍ତଙ୍କୁ ଭିଜାଇ ପକାଇଲା ଜଗା। ସରିଲା କାଳିଆର ଲୀଳା, ଆର ବରଷକୁ ଅପେକ୍ଷା। ରତ୍ନ ସିଂହାସନରେ ବିରାଜିଲେ ଶ୍ରୀ ବିଗ୍ରହ। ସବୁ ପ୍ରସ୍ତୁତି ସରିଥିଲା, ନିଜ ନିଜ ରଥରୁ ଓହ୍ଲାଇ ବଡ଼ ଠାକୁର ପ୍ରଭୁ ବଳଭଦ୍ର ଶ୍ରୀମନ୍ଦିରରେ ବିଜେ କରିସାରିଥିଲେ। ପହଣ୍ଡିରେ ତାଙ୍କୁ ନେଇ ସେବାୟତ ରତ୍ନବେଦୀରେ ବସାଇ ଆସିଲେ। ପରେ ପରେ ହଳଦୀମୁଖୀ ଜଗଜ୍ଜନନୀ ମା ସୁଭଦ୍ରା ବି ରଥରୁ ଓହ୍ଲାଇ ଆଗେ ଆଗେ ପଳାଇଥିଲେ, ଆଉ ବିରାଜି ଯାଇଥିଲେ ରତ୍ନ ସିଂହାସନରେ। ଏପଟେ ଭାଇ ଭଉଣୀ ଚାଲିଯିବା ପରେ ରଥରେ ଏକୁଟିଆ ବସିଥିଲେ ଜଗତ ଠାକୁର ଶ୍ରୀଜଗନ୍ନାଥ। ପ୍ରଭୁ ଅପେକ୍ଷା କରିଥିଲେ ତାଙ୍କ ସେବାୟତକୁ, କେତେବେଳେ ସେବାୟତ ତାଙ୍କୁ ଗୋଟି ପହଣ୍ଡି କରି ଶ୍ରୀମନ୍ଦିରକୁ ନେଇଯିବେ। ସେମିତି ମହାବାହୁଙ୍କୁ ନେଇଯିବା ପାଇଁ ପୁରା ପ୍ରସ୍ତୁତ ହୋଇ ରଥରେ ବସି ରହିଥିଲେ ସେବାୟତ। ହେଲେ ଅଚାନକ ମୂଷଳ ଧାରାରେ ବର୍ଷା ହେଲା, ଧୁ ଧୁ ହୋଇ ଇନ୍ଦ୍ରଦେବ ବର୍ଷିଥିଲେ। ହେଲେ ଜଗା ପ୍ରେମରେ ଯିଏ ଭିଜିଛି ତାକୁ ବର୍ଷା କ'ଣ କେବେ ଭିଜାଇ ପାରିବ? ବିଲକୁଲ ନୁହେଁ। ଜଗାର ରଥ ଆଗରେ ସେମିତି ଦେବଦାସୀ ସାଜି ନୃତ୍ୟ କରୁଥିଲେ ଶିଳ୍ପୀମାନେ, ସେମିତି ସିଂହଦ୍ୱାରରେ ରଥ ଉପରେ ଶେଷ ଦର୍ଶନ କରିବାକୁ ଭିଡ଼ ଜମାଇଥିବା ଭକ୍ତ ବି ବର୍ଷାକୁ ଖାତିର କରିନଥିଲେ। ହେଲେ ପ୍ରଭୁ ସ୍ୱୟଂ ଶ୍ରୀଜଗନ୍ନାଥ ଆଉ କେତେ ବା ସହିଥାନ୍ତେ, ଖାଲିଟାରେ ତାଙ୍କୁ କ'ଣ ଭାବର ଠାକୁର କୁହାଯାଏ? ମୂଷଳ ବର୍ଷା ଯୋଗୁଁ ଭକ୍ତ ଭୋଗୁଥିବା କଷ୍ଟକୁ ଠିକ୍ ବୁଝିଥିଲେ ବିଶ୍ୱ ନିୟନ୍ତା। ପହଣ୍ଡିରେ ବିଳମ୍ବ ହେଲା, ସମସ୍ତେ ଚିନ୍ତାରେ ପଡ଼ିଗଲେ, ଏତେ ବର୍ଷାରେ ଶ୍ରୀବିଗ୍ରହଙ୍କୁ ନେଇ ଶ୍ରୀମନ୍ଦିର କେମିତି ଯିବେ? ଭକ୍ତର ଚିନ୍ତାକୁ ସେଇ ଚକାନୟନ ବେଶ୍ ବୁଝିପାରିଥିଲେ। ଅନ୍ୟପକ୍ଷରେ ଇନ୍ଦ୍ରଦେବ ମଧ୍ୟ ଏମିତି ବର୍ଷୁଥିଲେ, ଲାଗୁଥିଲା ଯେମିତି ସେ ଜଗାକୁ ଅଟକାଇ ରଖିଦେବେ। କିନ୍ତୁ ସେମିତି କିଛି ହେବା ଆଗରୁ ଜଗତ ଠାକୁର ସାରା ଜଗତକୁ ଦେଖାଇଦେଲେ ତାଙ୍କ ମାୟା। ତାଙ୍କର ଗୋଟିଏ ନିର୍ଦ୍ଦେଶରେ ଇନ୍ଦ୍ରଦେବଙ୍କ ଗର୍ବ ଚୁର୍ମାର ହୋଇଗଲା, ଆଉ ମୂଷଳ ଧାରାରେ ହେଉଥିବା ବର୍ଷାଟା ଅଚାନକ ଥମିଗଲା। ପାଗ ପୁରା ବଦଳିଗଲା, ଲାଗିଲା ସତେ ଯେମିତି କିଛି ହୋଇନି, ସବୁ ଠିକ୍ ଅଛି। ଭକ୍ତମାନେ ମଧ୍ୟ ବର୍ଷା ଦାଉରୁ ରକ୍ଷା ପାଇ ନିଜ ଆଖିରେ କାଳିଆ ଠାକୁରଙ୍କ ଦୁର୍ଲଭ ନୀଳାଦ୍ରି ବିଜେ ନୀତିକୁ ଦେଖୁଥିଲେ। ବର୍ଷା ଅଚାନକ ଥମିବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୋଟି ପହଣ୍ଡି ଆରମ୍ଭ ହୋଇଥିଲା। ସେବାୟତମାନେ ଟାହିଆ ବାନ୍ଧି ଜଗତ ଠାକୁରଙ୍କୁ ରଥରୁ ଓହ୍ଲାଇ ଆଣିଥିଲେ। ପରେ ଲକ୍ଷ୍ମୀ ସାନ୍ତାଳୀଙ୍କ ସହ ଭେଟଘାଟ କରିଥିଲେ। ହେଲେ ଇନ୍ଦ୍ରଦେବଙ୍କୁ ସିନା କାଳିଆ ସାନ୍ତେ ଚୁପ୍ କରାଇଦେଲେ, କିନ୍ତୁ ମା ସାନ୍ତାଣୀ ପାଣି ପିଆଇଦେଲେ। କାଳିଆ ସାନ୍ତେ ଶ୍ରୀମନ୍ଦିର ଆଡ଼କୁ ଅଗ୍ରସର ହେଉଥିବା ବେଳେ ମା ଲକ୍ଷ୍ମୀ ସିଂହଦ୍ୱାର ଫାଟକକୁ ବନ୍ଦ କରିଦେଲେ। ପରେ ଭେଟ ମଣ୍ଡପକୁ ଚାଲିଗଲେ ମା। ସେଠାରୁ ପାଳିଆ ସେବକ ବାକି ନୀତି କରିବା ପରେ କାଳିଆ ସାନ୍ତେ ରସଗୋଲା ଖୁଆଇ ମା ସାନ୍ତାଣୀଙ୍କ ମାନଭଞ୍ଜନ କରିଥିଲେ। ଏହାପରେ ରୀତି ମୁତାବକ ଶ୍ରୀମନ୍ଦିର ଭିତରକୁ ପହଣ୍ଡିରେ ଯାଇ ଜଗତ ଠାକୁର ଶ୍ରୀଜଗନ୍ନାଥ ତାଙ୍କ ରତ୍ନ ସିଂହାସନରେ ବିରାଜିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।